ସଚ୍ଚି ରାଉତରାୟଙ୍କ କେଉଁ କବିତା ପୁସ୍ତକ ଇଂରାଜୀରେ ଅନୁଦିତ ହୋଇ ଦ ବୋଟମ୍ୟାନ୍ ବୟ ଆଣ୍ଡ 40 ପୋଏମ୍ ଶୀର୍ଷକ ଇଂରାଜୀ ଗ୍ରନ୍ଥରେ ସ୍ଥାନ ପାଇଛି? ଅପସନ୍ କ ପାଣ୍ଡୁଲିପି, ଖ ବାଜି ରାଉତ, ଗ ସ୍ୱଗତ, ଘ ପଲ୍ଲୀଶ୍ରୀ। ଏହାର ଉତ୍ତର ହେଉଛି ଖ ବାଜି ରାଉତ। ସଚ୍ଚି ରାଉତରାୟଙ୍କ ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି କାବ୍ୟ ନାଟିକା? ଅପସନ୍ କ ପାଥେୟ, ଖ ପୂର୍ଣ୍ଣିମା, ଗ ବାଜି ରାଉତ, ଘ ଅଭିଯାନ। ଏହାର ଉତ୍ତରଟି ହେଉଛି ଖ ପୂର୍ଣ୍ଣିମା। ସଚ୍ଚି ରାଉତରାୟଙ୍କ ଛୋଟ ମରା ଗାଁଟି କବିତା କେଉଁ କବିତା ସଂକଳନରେ ସ୍ଥାନ ପାଇଛି? ଅପସନ୍ କ ରକ୍ତଶିଖା, ଖ ପୂର୍ଣ୍ଣିମା, ଗ ପାଥେୟ, ଘ ପଲ୍ଲୀଶ୍ରୀ। ଏହାର ଉତ୍ତରଟି ହେଉଛି ଘ ପଲ୍ଲୀଶ୍ରୀ। ପାଣ୍ଡୁଲିପି କବିତା ସଂକଳନ କେତୋଟି ପର୍ଯ୍ୟାୟରେ ବିଭକ୍ତ? ଅପସନ୍ କ 3, ଖ 4, ଗ 5, ଘ 2। ଏହାର ଉତ୍ତରଟି ହେଉଛି ଘ 2। ପାଣ୍ଡୁଲିପିର ପ୍ରଥମ ପର୍ଯ୍ୟାୟଟି କ'ଣ? ଅପସନ୍ କ ଧୂସର, ଖ ଲୋହିତ, ଗ ଶ୍ଵେତ, ଘ ନୀଳ। ଏହାର ଉତ୍ତରଟି ହେଉଛି କ ଧୂସର। ଏଥିମଧ୍ୟରୁ ସଚ୍ଚି ରାଉତରାୟଙ୍କ କେଉଁ ରଚନାକୁ ଗଦ୍ୟ କାବ୍ୟ ଭାବେ ବିବେଚନା କରାଯାଏ? ଅପସନ୍ କ ପାଣ୍ଡୁଲିପି, ଖ ଭାନୁମତୀର ଦେଶ, ଗ ପୂର୍ଣ୍ଣିମା, ଘ ବାଜି ରାଉତ। ଏହାର ଉତ୍ତରଟି ହେଉଛି ଖ ଭାନୁମତୀର ଦେଶ। କେଉଁ କବିତା ପାଇଁ ସଚ୍ଚି ରାଉତରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ କ କବିତା 1962, ଖ କବିତା 1969, ଗ ବାଜି ରାଉତ, ଘ ପଲ୍ଲୀଶ୍ରୀ। ଏହାର ଉତ୍ତରଟି ହେଉଛି କ କବିତା 1962। ସଚ୍ଚି ରାଉତରାୟଙ୍କ କେଉଁ କବିତା ଓଡ଼ିଆ କବିତାର ମୋଡ଼ ବୁଲାଣି ଆଣିଛି ବୋଲି କୁହାଯାଏ? ଅପସନ୍ କ ବାଜି ରାଉତ, ଖ କବିତା 1962, ଗ ପାଣ୍ଡୁଲିପି, ଘ ପଲ୍ଲୀଶ୍ରୀ। ଏହାର ଉତ୍ତରଟି ହେଉଛି ଗ ପାଣ୍ଡୁଲିପି। ସଚ୍ଚି ରାଉତରାୟଙ୍କ ଶ୍ରମିକର ଶ୍ରୀ ପଞ୍ଚମୀ କବିତା ପ୍ରଥମେ କେଉଁ ପତ୍ରିକାରେ ସ୍ଥାନ ପାଇଥିଲା? ଅପସନ୍ କ ଶଙ୍ଖ, ଖ ଦିଗନ୍ତ, ଗ ନବୀନ, ଘ ଆଧୁନିକ। ଏହାର ଉତ୍ତରଟି ହେଉଛି ଗ ନବୀନ। ଏଥିମଧ୍ୟରୁ କେଉଁଟି ସଚ୍ଚି ରାଉତରାୟଙ୍କ ପ୍ରକାଶିତ ପ୍ରଥମ କବିତା? ଅପସନ୍ କ ବାର୍ତ୍ତା, ଖ ପ୍ରତିମା ନାୟକ, ଗ ପଞ୍ଚାମୃତ, ଘ ସଂକ୍ରାନ୍ତି। ଏହାର ଉତ୍ତରଟି ହେଉଛି ଘ ସଂକ୍ରାନ୍ତି। ବାଜି ରାଉତ କବିତା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଅପସନ୍ କ ସହକାର, ଖ ଶଙ୍ଖ, ଗ ଦିଗନ୍ତ, ଘ ଆଧୁନିକ। ଏହାର ଉତ୍ତରଟି ହେଉଛି କ ସହକାର। ସଚ୍ଚି ରାଉତରାୟଙ୍କ କେଉଁ କବିତା ଜୀବନାନନ୍ଦ ଦାସଙ୍କ ବନଲତା ସେନ କବିତାର ଛାୟାରେ ରଚିତ? ଏହାର ଅପସନ୍ ହେଉଛି କ ପ୍ରତିମା ନାୟକ, ଖ ନାଗକନ୍ୟା, ଗ ଶ୍ରୁତିଲେଖା, ଘ ଅଳକା ସାନ୍ୟାଲ। ଉତ୍ତରଟି ହେଉଛି ଘ ଅଳକା ସାନ୍ୟାଲ। ସଚ୍ଚି ରାଉତରାୟଙ୍କ ପ୍ରତିମା ନାୟକ କବିତା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ କ ମୁକ୍ତିଯୁଦ୍ଧ, ଖ ଶଙ୍ଖ, ଗ ଦିଗନ୍ତ, ଘ ଆଧୁନିକ। ଏହାର ଉତ୍ତରଟି ହେଉଛି ଖ ଶଙ୍ଖ। ତରଙ୍ଗ ଓ ବିନିତା ସଚ୍ଚି ରାଉତରାୟଙ୍କ କେଉଁ କବିତାର ଚରିତ୍ର? ଅପସନ୍ କ ବାଜି ରାଉତ, ଖ ଅଭିଜ୍ଞାନ, ଗ ଭାନୁମତୀର ଦେଶ, ଘ ପାଣ୍ଡୁଲିପି। ଏହାର ଉତ୍ତରଟି ହେଉଛି ଗ ଭାନୁମତୀର ଦେଶ। ଏଥିମଧ୍ୟରୁ ସଚ୍ଚି ରାଉତରାୟ କେଉଁ ପୁରସ୍କାର ଲାଭ କରି ନାହାନ୍ତି? ଅପସନ୍ କ ସାହିତ୍ୟ ଭାରତୀ, ଖ ଜ୍ଞାନପୀଠ, ଗ କେନ୍ଦ୍ର ସାହିତ୍ୟ ଏକାଡେମୀ, ଘ ଓଡ଼ିଶା ସାହିତ୍ୟ ଏକାଡେମୀ। ଏହାର ଉତ୍ତରଟି ହେଉଛି ଘ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର।
ସଚ୍ଚି ରାଉତରାୟ କେଉଁ ମସିହାରେ ସୋଭିଏତ ଦେଶ ନେହେରୁ ପୁରସ୍କାର ଲାଭ କରିଥିଲେ? ଏହାର ଅପସନ୍ଟି ହେଉଛି କ 1947, ଖ 1965, ଗ 1964, ଘ 1962। ଏହାର ଉତ୍ତରଟି ହେଉଛି ଖ 1965। କେଉଁ କବି ଦିଗନ୍ତ ପତ୍ରିକାର ସମ୍ପାଦକ ଥିଲେ? ଏହାର ଅପସନ୍ଟି ହେଉଛି କ ଅନନ୍ତ ପଟ୍ଟନାୟକ, ଖ ମାୟାଧର ମାନସିଂ, ଗ ଗୁରୁପ୍ରସାଦ ମହାନ୍ତି, ଘ ସଚ୍ଚି ରାଉତରାୟ। ଏହାର ଉତ୍ତରଟି ହେଉଛି ଘ ସଚ୍ଚି ରାଉତରାୟ। ପାଣ୍ଡୁଲିପି କବିତା ସଂକଳନର ପ୍ରଥମ କବିତା କେଉଁଠି? ଅପସନ୍ଟି ହେଉଛି କ ବାର୍ତ୍ତା, ଖ ସଂକ୍ରାନ୍ତି, ଗ ଅସମାପିକା, ଘ ଝଡ଼। ଏହାର ଉତ୍ତରଟି ହେଉଛି ଘ ଝଡ଼। ସଚ୍ଚି ରାଉତରାୟଙ୍କ ଅଲକା ସାନ୍ୟାଲ କବିତା କେଉଁ କବିତା ସଂକଳନରେ ସ୍ଥାନ ପାଇଛି? ଅପସନ୍ କ ପାଣ୍ଡୁଲିପି ଲୋହିତ ପର୍ଯ୍ୟାୟ, ଖ ଅଭିଜ୍ଞାନ, ଗ କବିତା 1962, ଘ ପାଣ୍ଡୁଲିପି ଧୂସର ପର୍ଯ୍ୟାୟ। ଏହାର ଉତ୍ତରଟି ହେଉଛି ଘ ପାଣ୍ଡୁଲିପି ଧୂସର ପର୍ଯ୍ୟାୟ। ନିମ୍ନୋକ୍ତ ମଧ୍ୟରୁ ସଚ୍ଚି ରାଉତରାୟଙ୍କ କେଉଁ କବିତା ସଂକଳନ ସ୍ୱାଧୀନତା ପ୍ରାପ୍ତି ପରେ ରଚିତ ହୋଇଛି? ଏହାର ଅପସନ୍ଟି ହେଉଛି କ ବାଜି ରାଉତ, ଖ ପାଣ୍ଡୁଲିପି, ଗ ଅଭିଯାନ, ଘ ପଲ୍ଲୀଶ୍ରୀ। ଏହାର ଉତ୍ତରଟି ହେଉଛି ଗ ଅଭିଯାନ।